ଚିକିଟି ଆସନରେ ନୂଆ ମୁହଁ, ରାଣୀଙ୍କ ସ୍ଥାନରେ ଏବେ ପୁଅ ଶ୍ରୀରୂପ ଦେଓ। ଚିକିଟିରେ ପୁଣି ଥରେ ବାଜି ମାରିପାରେ ବିଜେଡି। ବର୍ତ୍ତମାନର ରାଜ୍ୟ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ଏବେ ଚିକିଟି ଆସନରୁ ବିଧାୟିକା। 2024ରେ ଦ୍ୟାନ ସାମନ୍ତରା ପୁଅ ମନୋରଞ୍ଜନ କଂଗ୍ରେସରୁ ପ୍ରାର୍ଥୀ ହୋଇ ଉଷା ଦେବୀଙ୍କଠାରୁ ପରାସ୍ତ ହୋଇଥିଲେ। ପରବର୍ତ୍ତୀ ସମୟରେ ମନୋରଞ୍ଜନ ବିଜେପିରେ ଯୋଗ ଦେଇ 2019 ନିର୍ବାଚନରେ ବିଜେପି ଟିକେଟରୁ ଲଢ଼ି ପୁଣି ଉଷା ଦେବୀଙ୍କଠାରୁ ପରାଜିତ ହୋଇଥିଲେ। ଗୋଟିଏପଟେ କଂଗ୍ରେସର ଲୋକପ୍ରିୟତା କମି କମି ଚାଲିଥିବା ବେଳେ ଆରପଟେ ବିଜେପି ଶାସକ ଦଳ ଅନୁରୂପ ନିଜକୁ ଶକ୍ତିଶାଳୀ ଭାବେ ଗଢ଼ି ତୋଳିବାରେ ସମର୍ଥ ହୋଇପାରିନଥିଲା। ଏଥିସହ ବିଭିନ୍ନ ବିଭାଗର ମନ୍ତ୍ରୀ ଭାବେ ସେ କରିଥିବା ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଭୋଟର ତାଙ୍କୁ ସମର୍ଥନ କରିଥିବା ଦଳ ପକ୍ଷରୁ କୁହାଯାଉଥିଲା। 2019ରୁ ଉଷା ଦେବୀଙ୍କୁ ମନ୍ତ୍ରୀପଦ ମିଳିନଥିଲା, ତେବେ 2.5 ବର୍ଷ ପରେ ଉଷା ଦେବୀ ପୁଣି କ୍ୟାବିନେଟ୍ ମନ୍ତ୍ରୀ ଭାବେ ଦାୟିତ୍ୱ ପାଇଛନ୍ତି। ନିଜ ନିର୍ବାଚନ ମଣ୍ଡଳୀର ଏକମାତ୍ର ସହରାଞ୍ଚଳ ଚିକିଟି ଏନ୍ଏସି ରୂପରେଖ ପରିବର୍ତ୍ତନ ଓ ଅଞ୍ଚଳର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ତାଙ୍କ ଉନ୍ନୟନ କାର୍ଯ୍ୟ ଏହି ସମୟରେ ହୋଇଛି। ଏହାସହ ଉଷା ଦେବୀଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ନଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଗତ ପଞ୍ଚାୟତ ନିର୍ବାଚନ ବେଳେ ଚିକିଟି ବ୍ଲକକୁ ନିଜ ଦଖଲରେ ରଖିପାରିଥିବା ବିଜେଡି ଚିକିଟି ଏନ୍ଏସିରେ ଏକପାଖିଆ ବିଜୟ ଲାଭ କରି ନିଜ ଶକ୍ତିକୁ ବଜାୟ ରଖିପାରିଛି। ତେବେ ବୟସାଧିକ କାରଣରୁ ଏଥର ରାଣୀ ଅବସର ନେଇ ନିଜ ପୁଅ ତଥା ଚିକିଟି ଯୁବରାଜ ଶ୍ରୀରୂପ ଦେଓଙ୍କ ବିଜେଡି ପ୍ରାର୍ଥୀ କରାଇପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।